ପଦ୍ୟରୁ ମୋ ନାଁ ହେଉଛି ନିତ୍ୟାନନ୍ଦ ବେହେରା, ଘର ହେଉଛି ଅଭୟପୁର। ଆମର ମାନସିକ ଥିଲା ଗୋଟେ ବର୍ଷ, ସେ ଠାକୁରଙ୍କ ଇଚ୍ଛା 5 ବର୍ଷ ଆମର ଚାଲିଛି। ସେମିତି ଠାକୁର କହିହେବ, ଠାକୁରଙ୍କ ଇଚ୍ଛା ଆମର ମନ ବନ୍ଦିନି ହେବ। ଆଉ ସେ ପ୍ରଭୁଙ୍କ ଇଚ୍ଛା ଆମର ଏମିତି ଚାଲିଛି ଅନୁଷ୍ଠାନ। ସବୁ ସହଯୋଗ ଆମର ମିଳୁଛି, ସାଙ୍ଗସାଥି ସହଯୋଗ ବି ଆମର ମିଳୁଛି, ବହୁତ ସହଯୋଗ ମିଳୁଛି ଆମକୁ। ଆଉ ଏସବୁ ଚାଲିଛି ଆମର। ପ୍ରଭୁଙ୍କ ଇଚ୍ଛା ଯେଉଁ ପର୍ଯ୍ୟନ୍ତ ମାନସିକ ଥିବ ଆମର ଚାଲିଥିବ। ଆମର ତ ସେମିତି ମାନେ ପଇସା ବଳ ବି ନାହିଁ। ଆମର ତ ଏପଟ ବି ହବାର ବି ନଥିଲା। ସେ ଯାହା ଠାକୁରଙ୍କ ଦ୍ୱାରା ହେଉଛି ସେଇଟା ମୁଁ ବି ଜାଣିପାରୁନି କେମିତି କ'ଣ ହେଉଛି। ଏମିତି ଚାଲିଛି ଆମ ଅନୁଷ୍ଠାନ। ପ୍ରସାଦ ସେବନ ହବ। Krishna